ଓଡ଼ିଶାରେ ଚାରୋଟି ଗ୍ରୁପ୍ର ଭାଇରସ୍ ଘାତକ ହେଉଛି। ତାମିଲନାଡୁ ଓ ମହାରାଷ୍ଟ୍ରର ଭୂତାଣୁ ଗଞ୍ଜାମ ଓ କଟକରେ ଆରମ୍ଭ ହେଲା ଆଣ୍ଟିଜେନ୍ ଟେଷ୍ଟିଂ। 2-3 ଦିନ ମଧ୍ୟରେ ଆସିବ ରେଜଲ୍ଟ। ମାଲକାନଗିରି ପୋଲିସ କ୍ୟାଣ୍ଟିନ୍ରେ ମହିଳାଙ୍କୁ ଦୁଷ୍କର୍ମ ଓ ମୃତ୍ୟୁ ଘଟଣା। ମାଲକାନଗିରିରେ ପହଞ୍ଚିଲେ ବିଜେପିର 6 ଜଣିଆ ପ୍ରତିନିଧି ଦଳ। ବିଜେପି ଉପସଭା ନେତ୍ରୀ ପ୍ରଭାତୀ ପଣ୍ଡାଙ୍କ ନେତୃତ୍ୱରେ ସର୍ଜମିନ୍ ତଦନ୍ତ କରିବ ଟିମ୍। ବୀରମିତ୍ରପୁର ନାବାଳିକା ଦୁଷ୍କର୍ମ ଓ ଗର୍ଭପାତ ମାମଲା। ବେଆଇନ ଗର୍ଭପାତ କରିଥିବା ଅଭିଯୋଗରେ ଡାକ୍ତର ଗିରଫ। ବାକି 2 ସମ୍ପର୍କୀୟ ଓ ଅନ୍ୟ 2 ପୋଲିସ କର୍ମୀଙ୍କ ଗିରଫଦାରୀକୁ ନେଇ ଉଠିଲା ପ୍ରଶ୍ନ। ଆଜି ଆଉ 571 ନୂଆ ପଜିଟିଭ। 403 କ୍ୱାରେଣ୍ଟିନ୍ ସେଣ୍ଟର, 168 ଲୋକାଲ କେସ୍। ଗଞ୍ଜାମରୁ ସର୍ବାଧିକ 273 ଚିହ୍ନଟ। 10,000 ଟପିଲା ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା। ମାନବପ୍ରେମୀ ଆଦିତ୍ୟ ଦାସଙ୍କ ମୃତ୍ୟୁକୁ ନେଇ ସସ୍ପେନ୍ସ। ଆତ୍ମହତ୍ୟାର କାରଣ ଅସ୍ପଷ୍ଟ। 14 ଦିନ ହେଲା ଧାରଣାରେ ବସିଥିଲେ ସମାଜସେବୀ ଆଦିତ୍ୟ ଦାସ। ଟ୍ୱିନ୍ସିଟିରେ ବଦଳିବ ଡ୍ରାଇଭିଂ ତରିକା। କେନ୍ଦ୍ରକୁ ପ୍ରସ୍ତାବ ଦେଲେ ଟ୍ରାଫିକ୍ ଡିସିପି ସାଗରିକା ନାଥ। ଲେନ୍ ଡ୍ରାଇଭିଂ ପାଇଁ ଦେଲେ ପ୍ରସ୍ତାବ। ଯାତ୍ରା ସମୟ କମିବା ସହ ଦୁର୍ଘଟଣା ହ୍ରାସ ପାଇବା ନେଇ ପ୍ରସ୍ତାବରେ ଉଲ୍ଲେଖ। ବଲାଙ୍ଗୀର ହାତୀଶାଳପଡ଼ା କଣ୍ଟେନମେଣ୍ଟ ଜୋନ୍। 7 ଦିନରେ 40 କରୋନା ଆକ୍ରାନ୍ତ ଚିହ୍ନଟ ପରେ ଅଞ୍ଚଳକୁ ସିଲ୍ କଲା ପ୍ରଶାସନ। ସେପଟେ କୋଭିଡ୍ ନିୟମ ଉଲ୍ଲଂଘନ ଅଭିଯୋଗରେ ନୟାଗଡ଼ରେ 5 ଦୋକାନ ସିଲ୍ ଓ 10,000 ଫାଇନ୍। ଆଜି 36 ନିଯୋଗ ଶ୍ରୀମନ୍ଦିର ପରିଚାଳନା କମିଟିର ସମନ୍ୱୟ ବୈଠକ। ଗଜପତି ମହାରାଜଙ୍କ ଅଧ୍ୟକ୍ଷତାରେ ସନ୍ଧ୍ୟା 6ଟାରେ ମିଟିଂ। ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ହୋଇପାରେ ଆଲୋଚନା।